तो फाइनाली सब रेडी कर राखी पूर्णिमाରେ ମୁଁ ଘରେ ରହିବିନି ସେଥିପାଇଁ ରେଡ଼ି କରିଦେଇଛି ସବୁ। ଦେଖନ୍ତୁ ସେଠି ବ୍ୟାଗ୍ଟା ଅଛି, ଡ୍ରେସ୍ ଫ୍ରେସ୍ ସବୁ ଯେତିକି ଦରକାର ମୋର ସବୁ ରେଡ଼ି କରିକି ରଖିଦେଇଛି। ଏଇଟା ଡାଲିଟା ତ ନେଇକିନା ଯିବା କାଲି ସକାଳେ। ତ ସେ ଚାଲ କ'ଣ ରୋଷେଇ ହେଉଛି ଆଜି ଦେଖିବା। ଚାଲ ତ ଏଇଗୁଡ଼ା ଛତୁ ଗୁଡ଼ା ଏଠି ଅଛି, ବାଲି ଛତୁ ଗୁଡ଼ା। ତ ଏଠି ବାପା ରସୁଣ ଛଡ଼ଉଛି। ଏଠି ମା ମାଛ ଭାଜୁଛି, ଦେଖନ୍ତୁ ଏଇଟା ମୁଁ ଆଣିଥିଲି। ଏଠି ଭାଜୁଛି ମାଛ, ଏଇଟା ବି ନେଇକିନା ଯିବି ଆଜି। ଆଜି ତ ନୁହଁ କାଲି ସକାଳେ ନେଇକିନା ଯିବି। ତ ଆଜିରୁ ସେଥିପାଇଁ ରେଡ଼ି କରାହେଉଛି। ଚାଲ ସବୁଗୁଡ଼ା ମୁଁ ପ୍ୟାକିଂ କରିଦେଇଛି, ସବୁ ରେଡ଼ି କରିକି ରଖିଦେଇଛି। କାଲି ଯିବା ସକାଳେ। ରାକ୍ଷୀ ପୂର୍ଣ୍ଣିମାରେ ଘରେ ରହିବି। ରାକ୍ଷୀ ବନ୍ଧା ହବ। ସେଇଠି ସବୁ ନାନୀ, ମୋ ଭଉଣୀ ସମସ୍ତେ ସେଇଠି ସବୁ ଅଛନ୍ତି, ଭାଇମାନେ ବି ଅଛନ୍ତି। ତ ମୋତେ ସେଇଠି ଡାକିଛନ୍ତି, ମୁଁ ସେଇଠିକି ଯିବି। ତ ଚାଲ କାଲି ସକାଳ ଯିବା ଆଉ।